ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ନେଇ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜିର ପ୍ରସଙ୍ଗ ହେଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବନ୍ଧୁଗଣ, ଆମେ ବେଳେବେଳେ ଆମକୁ ଯଦି କୌଣସି କଷ୍ଟ ଦୁଃଖ ପଡ଼ିବ, ହଠାତ୍ ଆମ ଭଗବାନଙ୍କୁ ଦୋଷ ଦେଇ ଦେଇଥାନ୍ତି। ହେ ଭଗବାନ, ମୋତେ ଏଇ ଦୁଃଖରେ ପକାଇଲ, ମୋତେ ଏଇ କଷ୍ଟରେ ପକାଇଲ। କିନ୍ତୁ ଏଇଭଳି ଏକ ଦୁଃଖ ଆଉ କଷ୍ଟର କାହାଣୀକୁ ନେଇ ଗୋଟେ ଛୋଟିଆ କାହାଣୀ ଅଛି। ମୁଁ ସେ କାହାଣୀଟାକୁ ଉପସ୍ଥାପନ କରିବାକୁ ଯାଉଛି। ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ। ଥରେ ଗୋଟେ ଗାଁରେ ସ୍ୱରାଜ ଆଉ ବିରାଜ ବୋଲି ଦୁଇ ଜଣ ସାଙ୍ଗ ଥିଲେ। ସ୍ୱରାଜ, ବିରାଜ ଦୁଇ ଜଣ ସାଙ୍ଗ ବହୁତ ଘନିଷ୍ଠ ବନ୍ଧୁ ଥିଲେ ସେମାନେ। ସ୍ୱରାଜ ବିରାଜ ବିନା ବଞ୍ଚିପାରିବେନି, ବିରାଜ ସ୍ୱରାଜ ବିନା ବଞ୍ଚିପାରିବେନି। ଦୁଇ ଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଏକା ସାଙ୍ଗରେ ପାଠ ପଢ଼ିଲେ, ବଡ଼ ହେଲେ। ଏକା ସାଙ୍ଗରେ ସିଏ ତାଙ୍କ ଘରେ ଯାଇ ଖାଆନ୍ତି, ପିଅନ୍ତି, ବସନ୍ତି। ଇଏ ବି ତାଙ୍କ ଘରେ ଯାଇ ଖାଆନ୍ତି, ପିଅନ୍ତି, ବସନ୍ତି। ଯେମିତି ଆମେ ଅତି ମିତ୍ରତା ଥିବା ଲୋକ ସହିତ ସମ୍ପର୍କ ଯେମିତି, ସେମିତି ସ୍ୱରାଜ ଆଉ ବିରାଜ ମଧ୍ୟରେ ସମ୍ପର୍କ ସେମିତି ଗଢ଼ି ଉଠିଥିଲା। ହଠାତ୍ ସ୍ୱରାଜ ଆଉ ବିରାଜ ଦିନେ ଜଙ୍ଗଲକୁ ଶିକାର କରିବାକୁ ଗଲେ। ଶିକାର କରିବାକୁ ଗଲା ଭିତରେ ସେମାନେ ହଠାତ୍ ସ୍ୱରାଜ ଗୋଟେ ହରିଣ ପଛରେ, ଗୋଟେ ହରିଣକୁ ଦେଖି ତାକୁ ଶିକାର କରିବାକୁ ଯାଉ ଯାଉ ହଠାତ୍ ଗୋଟେ ପଥରକୁ ଝୁଣ୍ଟି ପଡ଼ି ତା ଗୋଡ଼ରୁ ରକ୍ତ ପ୍ରଚୁର ମାତ୍ରାରେ ବାହାରିଲା। ବିରାଜ ଦୌଡ଼ି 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 ଆସିକି କହିଲା, "ଆରେ ସ୍ୱରାଜ, ତମର କ'ଣ ହେଲା? ପରିସ୍ଥିତି କ'ଣ ହେଲା?" ଏଭଳି ପଚାରେ। ସ୍ୱରାଜ ଉତ୍ତରରେ କହିଲା, "ମୁଁ ଗୋଟେ ପଥରକୁ ଝୁଣ୍ଟି ପଡ଼ି ମୋର ପ୍ରବଳ ରକ୍ତସ୍ରାବ ହେଉଛି, ବହୁତ ଦରଜ ବି ଲାଗୁଛି।" ବିରାଜ ଏ କଥା ଶୁଣି କହିଲା, ସାନ୍ତ୍ୱନା ଦେଇ କହିଲା, "ସ୍ୱରାଜ, ବ୍ୟସ୍ତ ହୁଅନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ସ୍ୱରାଜ ଏକଥା ଶୁଣି ବିରାଜ ମୁହଁରୁ ହଠାତ୍ ରାଗିଯାଇ ସେ ବିରାଜକୁ ଏକୁଟିଆ ଛାଡ଼ି ଦେଇକି ପଳେଇଗଲା। ଜଙ୍ଗଲକୁ ଛାଡ଼ି ଘରକୁ ପଳେଇଲା। ବିରାଜ ବିଚାରା କରିବାକୁ, ବିରାଜ ମୁଣ୍ଡରେ ଟେନସନ୍। ସ୍ୱରାଜ ତାକୁ ଛାଡ଼ି ଦେଇକି ପଳେଇଗଲା। ତା ଗୋଡ଼ରୁ ରକ୍ତ ବାହାରୁଥିଲା ବୋଲି ବିରାଜ ତାକୁ କହିଦେଲା, ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ପଥର ଚଢ଼ିକି। ସ୍ୱରାଜ ତାକୁ ଛାଡ଼ି ଦେଇକି ଏକୁଟିଆ ପଳେଇ ଯାଇଛି। ସେ କେମିତି ଯିବ? ଟେନସନ୍ରେ ପଡ଼ିଗଲା। ଯାହା ବି ହଉ, ବହୁତ କଷ୍ଟେ ମଷ୍ଟେ ଚାଲି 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 ଚାଲି, ବାଟ ଉଣ୍ଡାଳି ଉଣ୍ଡାଳି ଜଙ୍ଗଲ ଭିତରେ ଗୋଟେ ଦିନ ପରେ ଯାଇ ଘରେ ପହଞ୍ଚିଲା। ପହଞ୍ଚିଲା ବେଳକୁ ସ୍ୱରାଜ ଅଲରେଡ଼ି ଘରେ ପହଞ୍ଚି ସାରିଛି। ସ୍ୱରାଜ, ବିରାଜ ଯେତେବେଳେ ଯାଇ ଗାଁରେ ପହଞ୍ଚିଲା ପରେ ସ୍ୱରାଜ ବିରାଜକୁ କୁଣ୍ଢେଇ ପକାଇଲା। କହିଲା, "ଭାଇ, ତୁ ସେଦିନ ମୋ ଯେଉଁ କଥାଟା କହିଥିଲୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋ ଗୋଡ଼ ଛିଣ୍ଡିଗଲା ପରେ, ପୂର୍ଣ୍ଣ ମାତ୍ରାରେ 100% ଠିକ୍ କହିଥିଲୁ। ଆଜି ତୁ ଯଦି ସେ ମୋତେ ସେ କଥା କହିଲୁ ବୋଲି ମାନେ ମୁଁ ନିଜେ ଅଙ୍ଗା ମାନେ ନିଜେ ଅନୁଭବ କଲି ସେ କଥାଟିକୁ।" ବିରାଜ ଏ କଥାଟିକୁ ପଚାରିଲା, "ସ୍ୱରାଜ, ତୁମେ କ'ଣ ପାଇଁ ଏ କଥା ମୋତେ କହିବାକୁ ଚାହୁଁଛ? କାହିଁକି ମୋତେ ଏ କଥା ତୁ କହୁଛୁ?" ସ୍ୱରାଜ ସେଟା ହଠାତ୍ କହିଲା, କହିଲା, "ସେଦିନ ମୋ ଗୋଡ଼ରେ ରକ୍ତ ବାହାରୁଥିଲା ବୋଲି ତୁମେ କହିଲ ଭଗବାନ ଯାହା କହନ୍ତି ମଙ୍ଗଳ ପାଇଁ। ମୁଁ ପଳେଇ ଆସିଲି। କିନ୍ତୁ ଆସିବା ଫଳରେ ବାଟରେ ବନବାସୀ ପୁଳେ ଜଣେ ବନବାସୀ, ସେମାନେ ମୋତେ ବଳପୂର୍ବକ ଧରି ନେଇ ପଳେଇଲେ। ବଳପୂର୍ବକ ଧରି ନେଇ ତାଙ୍କର ପୂଜକଙ୍କ ପାଖରେ ଛାଡ଼ିଦେଲେ। ତାଙ୍କ ପୂଜକ ହଠାତ୍ ପୂଜା କରିସାରି କହିଲେ ମୋ ଦେହରୁ ସମସ୍ତ ବସ୍ତ୍ର ଖୋଲିଦେବା ପାଇଁ ଏବଂ ସମସ୍ତ ବସ୍ତ୍ର ବି ଖୋଲି ଦିଆଗଲା। ତାପରେ ପୂଜକ ମହାଶୟ ହଠାତ୍ ଦେଖିଲେ ମୋ ଗୋଡ଼ରୁ ରକ୍ତ ପ୍ରବଳ ମାତ୍ରାରେ ବାହାରୁଛି ଖଣ୍ଡିଆ ହୋଇ। ତେଣୁକରି ପୂଜକ ମହାଶୟ କହିଲେ, ଇଏ ଆମର ବଳି ପଡ଼ିବାର ଯୋଗ୍ୟ ନୁହେଁ, କାରଣ ଇଏ ଅଲରେଡ଼ି ଖଣ୍ଡିଆ ହେଇଯାଇଛି। ତ ମୋତେ ସେମାନେ ଛାଡ଼ିଦେଲେ। ମୁଁ ବି ସେଠୁ ତାଙ୍କ ପାଖରୁ ରକ୍ଷା ପାଇ ପଳେଇ ଆସିଲି। ଯଦି ସେଦିନ ରାଗି ଯାଇକି ମୁଁ ନ ଆସିଥାନ୍ତି, ତୁମକୁ ଯଦି ମୋ ସାଙ୍ଗରେ ନ ଆଣିଥାନ୍ତି, ତାହେଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା। ସେ ଅସୁବିଧାଟି କ'ଣ? ତୁମକୁ ଯଦି ସାଙ୍ଗରେ ମୁଁ ନେଇକି ଆସିଥାନ୍ତି, ତାହେଲେ ସେମାନେ ମୋତେ ତ ସିନା ଛାଡ଼ି ଦେଇଥାନ୍ତେ, କିନ୍ତୁ ତୁମେ ବଳି ପଡ଼ିଯାଇଥାନ୍ତ, ବଳି ପଡ଼ିବା ଯୋଗ୍ୟ ହେଇଥାନ୍ତ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତୁମେ ମୋତେ ଠିକ୍ କଥା କହିଥିଲ।" ପୁନର୍ବାର ପୁଣି ଥରେ ସ୍ୱରାଜ ଓ ବିରାଜ ଦୁଇ ମିତ୍ର ହୋଇ ବଞ୍ଚିରହିଲେ ଏବଂ ଏ କଥାଟିକୁ ସମ୍ପୂର୍ଣ୍ଣ ଭାବେ ଅନୁଭବ କଲେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୋ ବନ୍ଧୁଗଣ, ଆମେମାନେ ଏଇ କଥାରେ ବି ସୁନିଶ୍ଚିତ ହେଇଯିବ ଯେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଆମ ଜୀବନରେ ଯେକୌଣସି କଷ୍ଟ କିମ୍ବା ଦୁଃଖ ଯଦି ଆସୁଛି, ଭଗବାନଙ୍କୁ ଦୋଷ ଦେବା କଥା ନୁହେଁ, ବରଂ ଏ କଥା ଚିନ୍ତା କରିବା ଦରକାର ଯେ ପ୍ରଭୁ, ଏ କଷ୍ଟଟିକୁ ମୋତେ ବହୁତ କମ୍ ମାତ୍ରାରେ ଦେଇ ଆପଣ ଖସେଇ ଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।